ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା 6 ମାସରୁ ଉର୍ଦ୍ଧ୍ୱ ଛୁଆମାନଙ୍କ ପାଇଁ। ଆଜି ଆମେ ବନେଇବା ଘରୋଇ ଖାଇବା ଚାଉଳ ଆଉ ବୁଟ ଡାଲିର କ୍ଷୀରି। ସେଥିପାଇଁ ଆମେ ନେବା କିଛି ଚାଉଳ, କିଛି ବୁଟ ଡାଲି, କାଜୁ ଆଉ କିଛି ଆଲମଣ୍ଡ। ତାକୁ ପୁରା ରାତି ଭିଜେଇକି ରଖିଦେବା, 6ରୁ 7 ଘଣ୍ଟା ଖଣ୍ଡେ ଭିଜେଇକି ରଖିଦେବା। ତାପରେ ତାକୁ ମିକ୍ସିରେ ବାଟିଦେବା। ବାଟିକି ପୁରା ଚିକଣ କରି ବାଟିଦେଲା ପରେ ସେ ଯେକୌଣସି ପାତ୍ରରେ ତାକୁ ମିକ୍ସିରେ ବାଟିଥିବା ବଟାକୁ ପକାଇକି ସେଥିରେ କିଛି ପାଣି ଦେବେ। ଗ୍ୟାସ୍ ଅନ୍ କରିକି ସେଥିରେ କିଛି ଗାଈ କ୍ଷୀର ଦେଇପାରିବେ କିମ୍ବା ଫର୍ମୁଲା ମିଲ୍କ ଦେବେ। ଭଲ ଭାବରେ ତାକୁ ଘାଣ୍ଟିବେ, ଯେମିତି ସେଥିରେ ବିଣ୍ଡା ନ ହେବ। ଘାଣ୍ଟିକି ଯେତେବେଳେ ତା'ର ଖାଇଲା ଭଳିଆ, ଆପଣଙ୍କ ଛୁଆ ଖାଇଲା ଭଳିଆ କନସିଷ୍ଟେନ୍ସି ଆସିବ, ଯେତେବେଳେ ପତଳା ମୋଟା ଟିକେ ହେଇ ଆସିବ, ଆପଣ ଏଥିରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିପାରିବେ। ଆଜିର ଏଇ ନୂଆ ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।